साउंड रो सेट धरी तक हाँ प्रेस करो हाथ बजिला हाँ देखो छाड़ उठुन थोड़ी दी जन धरले बड़टा पाउछ तब से एटा खाली तो हाथ कर ତମେ ତ ଇଏଟା ମାର ସେଠି ଇଏଟା କାହିଁ କାଟୁଛ ତା ଇଏଟା କାଟ ପତ୍ର ହଁ ସେଇଠୁ ଟିକେ କାଟିଲେ କଟିବ ଏଇ ଜାଗାଟା କାଟିଲେ ପ୍ରୋବ୍ଲେମ୍ ହେଉଛି ଏଇଟା ସ୍କିନ୍ ସସ୍ ବାହାରିଯିବ ସେଇଥିପାଇଁ ଉପରଟା କଟିଗଲା ନା କଟିବ ଛାଡ଼ ହାତଟା ଟାଣ ହାଡ଼ଟା ରୁହ ଭିଡ଼ିଓଟା ଖାଇଲା ବେଳେ ତ ଖାଇ ଦେଉଛୁ ଦେଖିକି ପାଣି ଯାଉଛି କଟିଲା ସେ ପକ ପକ ବୁଝିଲୁ ନା ନା ମୁଁ ଚିପିଲି ବାହାରିଗଲା ଏଇଟା କ'ଣ ତାର ଆଉଟା ରଖି ମୁଁ ବା ତ ଆଖିରେ ଚିପିଲେ ମୁଁ ଧରି କାଟୁଛି ତାପରେ ବାହାରିବ ଲାଗିଲା ସେ ମରିଗଲା ସେପଟକୁ ନେଉଛି ତୁମେ ପନିକିଟା ବାଜିବ ହାତରେ ହଁ ସେଟା এইটা তার এই ভিতর নাই পড়ছে ছিঞ্চাড়ি মধ্যে আমরা পকা ରୁହ ଛାଡ଼ ଉଠ এইটা ନୁହେଁ କାଟିବାଟା ବହୁତ ତ ଦେଖିକି ତମ ହାତରେ ପଶିଯିବ ହବ ଆଉ ଆଜି ଆଉ ହରିବୋଲ ଆଉ ଗୋଟେ ପୁଣି ମାଛ ଆଣି ତମେ କାଟିଥାନ୍ତା ନା ସେ କାଟିଲେ କାଟି ଦେଇଥାନ୍ତା ଏଇଟା କେମିତି କାଟିବ ଓଲଟା ଆଚ୍ଛା ଦେଖିକି ସେଟା ପନିକିଟା ଅଛି ହାତଟା ବାଜିବନି କିଛି ହବନି ତମେ ମତେ ଡିଷ୍ଟର୍ବ କରନି ହେଇଠି ହେଲେ ମୋର ଏଇ ହାତରେ ବାଜିବନି ଆଚ୍ଛା ମତେ ମୋ ସୁବିଧାରେ ମୁଁ କାଟିବିନି ନା ଏଇଟା ଏମିତି ହଁ ସେମିତି ହେଲେ କାଟିବେ ସେଇଠି ସେମାନେ ବାଲି ହଁ ଦେଖିକି ଏଇନା ମୋ ହାତ ଏଠୁ କାଟ ଏଠୁ କାଟ ଏଠୁ କଟିଲା କଟିଲା ମାଛ କାଟି ଦେଇଛ ଆଜି ଇଆଡୁ ଆଣୁନ ତ ଭିଗାଡୁ ଦେହରେ ବାଜିଲାଣି ବୋଲି ସେଥିପାଇଁ ଆଇଲି ମୋ ଦେହରେ ବାଜିଲା ମୁଁ କାଟିବି କେମିତି ତମେ ତ ସିଆଡୁ ସିଆଡୁ ମୁଁ କାଟିବି କେମିତି ଏମିତିରେ ତ ହାତ ଖସୁଛି ଚାଲ ସେ ମାଛ ଦୋକାନୀ ଘରକୁ ନେଇ ଆସିଥିଲି ଗୋଟା ମାଛ ଆମେ କାଟିପାରିଲୁ କାଟିଦେବୁ 50 ଟଙ୍କା 50 କୋଡ଼ିଏ କି 30 ଯାହା ନେବା ରଖ ଏଠି ଏତେ ଜାଗା ଅଛି କାଟିବା କିନ୍ତୁ ତା ଇଏ କାଟିପାରୁନି ଆମ ବୋଉ କେମିତି କାଟୁଥିଲେ ସବୁ ଅଭ୍ୟାସର ଇଏ ଏଠି ଗୋଟେ ବାଡ଼ ଲଗାନ୍ତେ
ତୋର ବ୍ୟାଟ୍ ମୁଣ୍ଡିଟା ନାଇଁ ଧରିନି ଆସ କେତେ ଦିନ ହଁ ଆରେ ଯୋଉଟା ଖରାପ ହେଇଛି ଯୋଉଟା ଇଏଟା ଧୋଇକି ଆଣିଲେ ତ ମୁଁ ଅସୁବିଧା ନାହିଁ। କଟିଲା ଦେଖ ଛୁରୀଟା ଖରାପ ହେଇଛି ଓଲଟା ଧରିକି କାଟନ୍ତି। ସେଥିପାଇଁ କହୁଛି କଟିନି କ'ଣ ପାଇଁ? ଚାଲ ଚାଲ से पूरा रहेगा ସେଇଗୁଡ଼ା ଧର ଏମିତି ଘଷିଲେ କଟେ এইগুলা কটি যাচ্ছে কর্নর জায়গাটা আমি ভাবছিলাম মাছ কাটিয়াটা কেটে ইজি চিকেন কাটি দেবো বলতে କଟିଲା କୋଡ଼ିଏ ମାସ ଛାଡ଼ ଧର ଘଷ ଛୁରୀ କାଟିଦେବ এটা କାଟିଦେଲ ନା ଓଲଟା କରିକି ଆଗ ଇଏ ଛଡ଼ା ଓଲଟା ଓଲଟା এটা উল্টা কর ବନ୍ଦ ଦେଉଛି